ଥରେ ଗୋଟେ ଝିଅର ତା ଶାଶୁ ଶ୍ୱଶୁରଙ୍କ ସହିତ ଝଗଡ଼ା ହେବାରୁ ସ୍ୱାମୀ ସହିତ ଅଲଗା ରହିବା ପାଇଁ ଜିଦି ଧରି ଅଲଗା ସହରକୁ ଚାଲିଗଲା। ସେଠି ପହଞ୍ଚି ମନେ ମନେ ବହୁତ ଖୁସି ହେଲା। ଭାବିଲା ଯାଉଛି ଏ ଖୁସି ଖବର ପ୍ରଥମେ ମୋ ମାଆଙ୍କୁ ଦେବି। ସାଙ୍ଗେ ସାଙ୍ଗେ ଫୋନ୍ କରି ମାଆଙ୍କୁ କହିଲା, ଅଲଗା ଘରକୁ ମୁଁ ଚାଲି ଆସିଲି। ଏତେ ଦିନ ପରେ ସେ ବୁଢ଼ାବୁଢ଼ୀଙ୍କଠୁ ମୋର ପିଛା ଛୁଟିଲା। ଏଥର ମୋ ସ୍ୱାମୀ ସହିତ ଟିକେ ଖୁସିରେ ରହିବି। ହେଲେ ସେପଟୁ ମାଆଙ୍କର କିଛି ବି ଜବାବ ଆସିଲା ନାହିଁ। ଝିଅଟି ପଚାରିଲା, ମା ତୁ କ'ଣ ମୋ ଖୁସିରେ ଖୁସି ନାହୁଁ? କିଛି କହୁନୁ କ'ଣ ପାଇଁ? ମା ତାର ଥରା କଣ୍ଠରେ କହିଲେ, କାଲିଠୁ ତୋ ଭାଇ ଝଗଡ଼ା କରି ଭାଉଜକୁ ନେଇ ଅଲଗା ରହିବା ପାଇଁ ଘର ଛାଡ଼ି ପଳେଇଛି। ବାପା ତୋର ରାତିଠୁ କିଛି ବି ଖାଇନାହାନ୍ତି। ଆମେ ଦୁଇଜଣ ବସି କାନ୍ଦୁଛୁ। ଆଉ ତତେ କ'ଣ କହିବି? ଏକଥା ଶୁଣି ଝିଅଟି ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲା। କ'ଣ ଭାବିଲା କେଜାଣି ନିଜ ସ୍ୱାମୀକି ଯାଇ କହିଲା, ଚାଲ ଆମ ଘରକୁ ଫେରିଯିବା।